गुड मॉर्निंग फ्रेंड्स, सकाल गुरुत्वपूर्ण खबर में पुणि थे आपण स्वागत करछि मोजिता फ्रेंड्स। प्रत्येक दिन भली बहुत गुड़े बचा बचा खबर सहित जहाँकि योजना निजुक्ति नुआ नुआ बड़ बड़ घोषणा सहित राजनीति भली गुरुत्वपूर्ण एक खबर भिटरे रही। महामारी के आक्रांत केउ जिल्लारु केते सुस्थ होइछन्ति संपूर्ण खबर आम एही भिडियो माध्यम रे रही। तेणु आपण माने 2 मिनिट अधिक समय दे एही भिडियो को शेष पर्यंत देखंतु। आज दिन खबर जानवापी आपण को कौन भिडियो किंवा न्यूज पेपर देखा पड़े से चलत डेनक भिडियो पर नजर पकड़। नजर पकवा पूर्व जदि आम चैनल नुआ हो भिडियो देखुं तो तले दी नाली रंगर सब्सक्राइब बटन को क्लिक कर पाखर थ घंटी चिन्ह को देवे अल् नोटिफिकेशन को दबाई दिंतु कारण प्रतिदिन एमती लाटेस्ट अपडेट हेल्पफुल भिडियो सर्वप्रथम पाइबापी आम सह जोड़ रही था जहाद्वारा आम जब नुआ भिडियो आणव आपण पहुँचे सर्वप्रथमें। नंबर एक, सरकारी कर्मचारी छुट्टी तालिका घोषणा, आसंता वर्ष एतिक दिन छुट्टी रहिबे कर्मचारी। राज्य सरकार 2022 मसिया पई आज सरकारी कर्मचारी छुट्टी तालिका घोषणा करिसंती। तेबे रविवार द्वितीय एवं चतुर्थ शनिवार को मिसे जड़े कर्मचारी निश्चित 104 टी छुट्टी पाई पारेबे एवं अवश्य कर्मचारी चाहिले इठा को अधिक मत छुट्टी व्यक्तिगत भावे नै पारेबे जाकि प्रतिवर्ष तुलना आसंता वर्ष रे छुट्टी संख्या सामान्य ह्रास पाई। तेबे राजस्व एवं विपर्य प्रशमन विभाग पक्ष जारी विज्ञप्ति अनुसार 2022 मसिया कैलेंडर वर्ष राज्यर समस्त सरकारी ऑफिस एवं राजस्व मजिस्ट्रेट कोर्ट पई ए छुट्टी निर्देशनामा लागू हेबो। नंबर दुई, आसिला पुणी पाणीपाग सूचना को नहीं बहुत बड़ खबर, दाना बांधुची आउ एक लघुचाप तेबे घनीभूत हो ओडिशा उपकूल छुईब एवं राज्य में प्रबल वर्षा ढालिब डिसेंबर 3 रु एवं पाणीपाग संभाव्य चित्र को नहीं एभली आकलन करछि विशेषज्ञ मैंने। तेबे भारतीय पाणीपाग विभाग IMD आकलन अनुसार दक्षिण आंडामान सागर में आसंता 29 तारीख बेलकु एक लघुचाप क्षेत्र सृष्टि होवार संभावना अच्छी। यह घनीभूत हो परवर्ती 48 घंटा जाए पश्चिम उत्तर पश्चिम दिगरे मुहाइब। IMD परिवर्तित आकलन अनुसार संभाव्य लघुचाप अधिक घनीभूत हो अवपात किंवा डिप्रेशन रूप मध्य नहीं पारे, यह सीधा ओडिशा उपकूल पाखक आसीपे। नंबर तीन, एणिकि प्राथमिक स्कूल परिसर में होब अगनवाड़ी केन्द्र, सब प्राथमिक स्कूल परिसर में होब गाँवर अगनवाड़ी केन्द्र। तेबे बीओं उपस्थित में स्थान चयन करेंगे संपृक्त बीओ। खाली पड़ा स्कूल घर व्यवहार को गुरुत्व दिज्व एवं स्कूल घर व्यवहार पर उपजिलापाल नेतृत्व में गठा हेबो कमिटी, एने महिला एवं शिशु विकास विभाग निष्पत्ति। नंबर चार, महामारी बटिका को भारत में मिलपे अनुमति, आज भारत में महामारी बटिका निष्पत्ति। आज सब्जेक्टिव एक्सपर्ट कमिटी बैठक, यह बैठक में भारत में महामारी बटिका मोलानो पीराभिर ने निष्पत्ति हेबो जाकि मोलानो पीराभिर पीर को ब्रिटेन अनुमति देछि एवं सब्जेक्ट एक्सपर्ट कमिटी सुपारिश करिबा परे DCG फाइनल अनुमति देबो एवं यहाँ को UK जरूरी कालीन व्यवहार लगी अनुमति प्रदान करि सारिछि एवं भारत में मध्य खूब शीघ्र मोलानो पीराभिर बटिका को जरूरी कालीन व्यवहार लगी अनुमति मिली पारे जाकि भारत में मोलानो पीराभिर प्रस्तुत करिछि सन फार्मा कंपनी। नंबर पाँच, आसिला पुणि स्मार्ट हेल्थ कार्ड को नहीं बहुत बड़ खबर, गतकाल बालेश्वर स्मार्ट हेल्थ कार्ड बंटनर शुभारंभ करते मुख्यमंत्री नवीन पट्टनायक। तेबे जिले में हिताधिकारी को यह स्मार्ट हेल्थ कार्ड बंटिंट मुख्यमंत्री जहाँकि स्मार्ट हेल्थ कार्ड में राज्य 96 परिवार 3.5 कोटी लोक इतने उपकृत होती। यहाँ गरीब लोक मगणे उत्तम स्वास्थ्य सेवा पाईपारे एवं यहाँ UK जरूरी कालीन व्यवहार लगी अनुमति प्रदान कर सारी एवं भारत में मध्य खूब शीघ्र मोलानो पीराभिर बटिका को जरूरी कालीन व्यवहार लगी अनुमति मिली पारे जहाँकि भारत में मोलानो पीराभिर प्रस्तुत करिछि सन फार्मा कंपनी। नंबर छ, यही सब सामग्री होइब महंगा, वर्तमान समय देश में पेट्रोल डीजल खाइबा तेल रंधन गैस दर वृद्धि साधारण जनता को अस्तव्यस्त कर पकईछि। तेबे निकट तेल दर सामान्य ह्रास पाइबा बोले यही सब गुड्स एंड सर्विसेस टैक्स GST मूल्य वृद्धि ने सरकार प्रस्तुत चलते। तेबे GST फिमेंट कमिटी पक्ष GST वृद्धि ने प्रस्ताव रखा बोले एने जना पड़ी। तेबे सुना एवं रूपा उपरे GST बढ़ेबा प्रस्ताव दिथिबारो यहार महंगा होई पारे एवं वर्तमान रेडीमेड कपड़ा एवं जोता उपरे 5% रु 12% को GST वृद्धि करा जाइछि जाके 2022 जनवरी लागू हेबा पर सामग्री गुड़िक कंचामल महंगा हेबो। तेबे पेट्रोल डीजल मूल्य वृद्धि हेबार प्रभाव परिवहन पनीपरिया छड़ा अन्य क्षेत्र में पड़ब। नंबर सात, बदलिब पुरी ना, ओडिशार मुख्यमंत्री नवीन पट्टनायक स्वराष्ट्र मंत्रालय को विधिवत प्रस्ताव दे पुरी रेल स्टेशन नाम बदलिब जहाँकि पुरी रेल स्टेशन नाम बदले यहाँ श्रीजगन्नाथ धाम पुरी करने को गतकाली BJP एक प्रतिनिधि दल एक
ଅନ୍ୟ ସଂଗଠନର କର୍ମକର୍ତ୍ତା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ଭବନରେ ଭେଟି ଦାବି ଜଣାଇବା ଅବସରରେ ସେ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ପୁରୀ ରେଳ ଷ୍ଟେସନର ନାମ ବଦଳାଯିବା ଦାବିକୁ ଶ୍ରୀ ବୈଷ୍ଣବ ସମର୍ଥନ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ ସୁପାରିଶ ଚାହିଁଛନ୍ତି। ଏଥିପାଇଁ ରେଳମନ୍ତ୍ରୀ ବିଜେପି ଏବଂ ବିଭିନ୍ନ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଏ ସୂଚନା ପ୍ରଦାନ କରିଛନ୍ତି। ନମ୍ବର ଆଠ, ଚେତାବନୀ ଜାରି କଲା ବୈଜ୍ଞାନିକ, ଘାତକ ହେବ ନୂଆ ରୂପୀ କରୋନା। ସମଗ୍ର ବିଶ୍ୱରେ ମହାମାରୀ ମାମଲା ବୃଦ୍ଧି ପାଇଚାଲିଛି। ଏପରି ସମୟରେ ଦକ୍ଷିଣ ଆଫ୍ରିକାକୁ ମହାମାରୀର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଏହାକୁ ନେଇ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଏହା ଡେଲ୍ଟା ଭାରିଆଣ୍ଟର ସବୁଠାରୁ ଅଧିକ ବିପଜ୍ଜନକ ଭାଇରସ, ଯାହାକି ନୂଆ ଭାରିଆଣ୍ଟ ମହାମାରୀ ଟିକାକୁ ପ୍ରଭାବଶୂନ୍ୟ କରିଦେଇଥିବା କୁହାଯାଇଛି। ତେବେ ଗତ 23 ତାରିଖରେ ଲଣ୍ଡନ ଇମ୍ରେଟେଲ୍ କଲେଜର ଭୂତାଣୁ ବୈଜ୍ଞାନିକ ଡକ୍ଟର ଟମ୍ ପିକଲ୍ ଏହି ସୂଚନା ଦେଇଛନ୍ତି। ଏହି ଚିନ୍ତାଜନକ ବିଷୟ ବୋଲି ସେ କହିଛନ୍ତି। ଏହି ଭାରିଆଣ୍ଟକୁ 11.5 ନାମକ ବୋଲି କୁହାଯାଇଛି, ଯାହାକି ବର୍ଣ୍ଣସ୍ୱରରୁ ଏହାକୁ ପ୍ରଥମେ ଚିହ୍ନଟ କରାଯାଇଥିଲା ଏବଂ ପରେ ହଂକଂ ଏବଂ ଦକ୍ଷିଣ ଆଫ୍ରିକାରୁ ମଧ୍ୟ ଏହି ନମୁନା ମିଳିଥିଲା। ତେବେ ଜିଙ୍କମ୍ ସ୍ୱିଗିନ୍ ଦ୍ୱାରା ଏହା 10 ନମୁନା ଚିହ୍ନଟ କରାଯାଇଥିଲା। ନମ୍ବର ନଅ, ସମସ୍ତ ବିଦ୍ୟୁତ୍ ଗ୍ରାହକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ସଂସଦରେ ନଭେମ୍ବର 29ରୁ ଶୀତକାଳୀନ ଅଧିବେଶନରେ ଆରମ୍ଭ ହେବାକୁ ଯାଉଛି। ତେବେ ଅଧିବେଶନରେ କେନ୍ଦ୍ର ସରକାର ଏକ ନୂତନ ବିଜୁଳି ବିଲ୍ ସଂଶୋଧନ ବିଲ୍ ଆଗତ କରିବାକୁ ଯାଉଛନ୍ତି, ଯାହାକି ବିଜୁଳି ସଂଶୋଧନ ବିଲ୍ ଡ୍ରାଫ୍ଟ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି। ଏହି ବିଲ୍ ବା ବିଧେୟକ ଅନୁଯାୟୀ ବିଜୁଳି କମ୍ପାନୀକୁ ସରକାରଙ୍କ ପକ୍ଷରୁ କୌଣସି ସବ୍ସିଡି ଦିଆଯିବ ନାହିଁ, ବରଂ ଲୋକଙ୍କୁ ଏହି ସବ୍ସିଡି ମିଳିବ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ସେହିପରି ହେବ ଯେମିତି ରୋଷେଇ ଗ୍ୟାସ୍ର ସବ୍ସିଡି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାରେ ଜମା ହେଉଛି ସେହିପରି ହେବ ବୋଲି ଏବେ ସୂଚନା ମିଳୁଛି, ଯାହାକି ସମସ୍ତ ବିଦ୍ୟୁତ୍ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର ଦଶ, ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଯେକୌଣସି ନିବେଶ ସହିତ ଏକ ରିସ୍କ ଫ୍ୟାକ୍ଟର ଅଛି, ଯାହାକି ଲୋକମାନେ ସେମାନଙ୍କ ଦକ୍ଷତା ଅନୁଯାୟୀ ନିବେଶ କରନ୍ତି। ଯଦି ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ରିସ୍କ ନେବାକୁ ଚାହୁଁନାହାନ୍ତି, ତେବେ ପୋଷ୍ଟ ଅଫିସ୍ ଛୋଟ ସଞ୍ଚୟ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଆଜି ଆମେ ଆପଣଙ୍କୁ ଡାକଘରର ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ଭଲ ବିକଳ୍ପ କିମ୍ବା ରିଟର୍ନ ମଧ୍ୟ ଭଲ ପାଇପାରିବେ। ତେବେ ପୋଷ୍ଟ ଅଫିସ୍ ଆର୍ଡ଼ି ଜମା ଖାତା ହେଉଛି ଏକ ସୁଧ ହାରରେ ଛୋଟ କିସ୍ତି ଜମା କରିବାର ଏକ ସରକାରୀ ସୁନିଶ୍ଚିତ ଯୋଜନା। ଏଥିରେ ଆପଣ ଅଳ୍ପ ପରିମାଣରେ ମାତ୍ର 100 ନିବେଶରୁ ଆରମ୍ଭ କରିପାରିବେ। ତେବେ ଏଥିରେ ଆପଣ ନିବେଶ ସୀମା ନାହିଁ କି ଆପଣ ଯେତିକି ଟଙ୍କା ଚାହିଁବେ ନିବେଶ କରିପାରିବେ, ଯାହାକି ବର୍ତ୍ତମାନ ପୋଷ୍ଟ ଅଫିସ୍ର ଆର୍ଡ଼ି ଯୋଜନା ହେଉଛି 5.8% ସୁଧ ଉପଲବ୍ଧ ହେଉଛି। ଏହି ଯୋଜନାରେ ଖାତା 5 ପାଇଁ ଖୋଲାଯାଏ, ଯାହାକି ବ୍ୟାଙ୍କଗୁଡ଼ିକ 6 1 2 ଏବଂ 3 ପାଇଁ ଆର୍ଡ଼ି ଖାତାର ସୁବିଧା ପ୍ରଦାନ କରନ୍ତି। ନମ୍ବର ଏଗାର, ଆସିଲା ପୁଣି ଇ ଶ୍ରମ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ହେବ କିମ୍ବା ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଶ୍ରମିକମାନଙ୍କୁ ମିଳିବାକୁ ଯାଉଛି 3,000 ଏବଂ ତା ସାଙ୍ଗରେ ମଧ୍ୟ କାମ ଏବଂ ବୀମା ମଧ୍ୟ କଭର ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଖୁବ୍ ଶୀଘ୍ର। ଏବଂ ଏହି ଯୋଜନାକୁ ନେଇ ଯେଉଁମାନଙ୍କ ମନରେ ଏବେ ପ୍ରଶ୍ନ ଅଛି କିମ୍ବା ଆପଣ ଫେକ୍ ଭଳି ଭାବୁଛନ୍ତି, ତେବେ ଆପଣମାନେ ନିଜ ଆପଣଙ୍କ ମୋବାଇଲ୍ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ ଏବଂ ଏହି ଯୋଜନାକୁ ନେଇ କେବେ ସେହି ଟଙ୍କା ମିଳିବ ତାହେଲେ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର ବାର, ଆସିଲା ପୁଣି ସମସ୍ତ ଏଲ୍ଏସି ଧାରୀଙ୍କ ପାଇଁ ନୂଆ ଯୋଜନା। ଏ ପର୍ଯ୍ୟନ୍ତ ଆପଣ 60 ବୟସରେ ପେନ୍ସନ୍ ମିଳିବା କଥା ଆପଣ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏବେ ଆପଣମାନଙ୍କୁ ପେନ୍ସନ୍ ପାଇଁ ଲମ୍ବା ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଯାହାକି ଜୀବନ ବୀମା ନିଗମ ଏଲ୍ଏସି ଏକ ଜବରଦସ୍ତ ପ୍ଲାନ୍ ଲଞ୍ଚ କରିବାକୁ ଯାଉଛନ୍ତି। ଏଥିପାଇଁ ଆପଣଙ୍କୁ 1,00,000 ଜମା କରିବା ଦ୍ୱାରା ଆପଣଙ୍କୁ 40 ବୟସରେ ପେନ୍ସନ୍ ମିଳିବା ଆରମ୍ଭ ହୋଇଯିବ। ତେବେ ଏଲ୍ଏସିର ଏହି ସ୍କିମ୍ର ନାଁ ହେଉଛି ସରଳ ପେନ୍ସନ୍ ଯୋଜନା। ଏହା ସିଙ୍ଗଲ୍ ପ୍ରିମିୟମ୍ ପେନ୍ସନ୍ ପ୍ଲାନ୍। ଏଥିରେ ପଲିସି ନେବା ସମୟରେ କେବଳ ଥରେ ପ୍ରିମିୟମ୍ ଜମା କରିବାକୁ ପଡ଼ିବ, ଏହାପରେ ପୁରା ଜୀବନ ପେନ୍ସନ୍ ନେଇପାରିବେ। ଯଦି ପଲିସି ଧାରକଙ୍କ ମୃତ୍ୟୁ ହୋଇଛି, ତେବେ ନୋମିନିକୁ ସିଙ୍ଗଲ୍ ପ୍ରିମିୟମ୍ ଟଙ୍କା ଫେରସ୍ତ କିମ୍ବା ଫେରି ଦିଆଯିବ। ନମ୍ବର ତେର, ଚାଷୀମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା, ଯାହାକି ଶୁକ୍ରବାର ବିଧିବଦ୍ଧ ଭାବେ ବରଗଡ଼ ଜିଲ୍ଲାର ଅତାବିରା ମାର୍କେଟ ରାୟରେ ପୂଜାର୍ଚ୍ଚନା କରାଯାଇ ଧାନ କିଣା ଶୁଭାରମ୍ଭ କରାଯାଇଛି। ତେବେ ଅତାବିରା ବିଧାୟକ ସ୍ନେହ କିଣି ଛୁରିଆ ବରଗଡ଼ ଉପଜିଲ୍ଲାପାଳ ସହ ଯୋଗାଣ ବିଭାଗର ଅଧିକାରୀ ଏବଂ ଚାଷୀଙ୍କ ଉପସ୍ଥିତିରେ ଧାନ ସଂଗ୍ରହ କରାଯାଇଛି। ନମ୍ବର ଚଉଦ, ଏହିମାନଙ୍କୁ ମିଳିବ ପ୍ରତି ମାସରେ 10,000। ଯଦି ଆପଣ ନିବେଶର ଯୋଜନା ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ବହୁତ ଲୋକ କମ୍ ନିବେଶ କରିବାର ଗ୍ୟାରେଣ୍ଟି ଏବେ ଲାଭ ଉଠାଇବାକୁ ଚାହାନ୍ତି। ଯଦି ଆପଣ ମଧ୍ୟ କମ୍ ନିବେଶରେ ପେନ୍ସନ୍ ଗ୍ୟାରେଣ୍ଟି ଚାହାନ୍ତି, ତେବେ ବୃଦ୍ଧାବସ୍ଥା ପାଇଁ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଭଲ ବିକଳ୍ପ ରହିଛି।
ଯାହାକି ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଫାଇଦା ଉଠାଇ ପାରିବେ। ଏହି ଯୋଜନାରେ ଉଭୟ ଯଦି ପୃଥକ ପୃଥକ ଭାବରେ ନିବେଶ ଟଙ୍କା କରନ୍ତି ତେବେ ମାସକୁ 10,000 ଟଙ୍କା ମିଳିପାରିବ, ଯାହାକି ବର୍ତ୍ତମାନ ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1,000 ଟଙ୍କାରୁ 5,000 ଟଙ୍କା ପେନ୍ସନ୍ କ୍ୟାଣ୍ଡି ଦେଉଛନ୍ତି। ଏବଂ ସରକାରଙ୍କ ଏହି ଯୋଜନାରେ 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତିମାନେ ଏଥିରେ ଆବେଦନ କିମ୍ବା ପଞ୍ଜୀକରଣ କରିପାରିବେ। ନମ୍ବର 15 ଆସିଲା ଏବେ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ଆସିଲା ସମସ୍ତ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ହେବ। ତେବେ ପୁଣି ଖୁବ୍ ଶୀଘ୍ର ସମସ୍ତଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଯାହା ଡକ୍ୟୁମେଣ୍ଟ ଏବେ ଭୁଲ ଅଛି ତେବେ ଆପଣମାନେ ଏଥିରେ ରିକରପ୍ସନ୍ କରିନାହାନ୍ତୁ, କାହିଁକି ନା ଏଥିରେ ପୁଣି ନିର୍ବାଚନ ଆଗକୁ ଥିବାରୁ ପୁଣି ଏଥିରେ ସରକାର ଟଙ୍କା ଦେବେ ବୋଲି ସୂଚନା ମିଳୁଛି। ଏବଂ ଏହି ଯୋଜନାକୁ ନେଇ ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଆନାଉନ୍ସ କିମ୍ବା ବଡ଼ ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ, ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 16 ଆସିଲା ପୁଣି ସମସ୍ତ ଜନଧନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆକାଉଣ୍ଟ ମଧ୍ୟ ଖୋଲିନାହାନ୍ତି ତେବେ ଆପଣ ତୁରନ୍ତ ଆକାଉଣ୍ଟ ଖୋଲି ନିଅନ୍ତୁ, ଯାହାକି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହା ହେଉଛି ଉଚ୍ଚାଭିଳାଷ ଆର୍ଥିକ କାର୍ଯ୍ୟକ୍ରମ। ଏହି ଯୋଜନା ଅଧୀନରେ ଗରିବ ଲୋକ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ଯେଉଁଥିରେ ଅନେକ ବିଭିନ୍ନ ଆର୍ଥିକ ସହାୟତା ଉପଲବ୍ଧ ରହିଛି। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ସବୁଠାରୁ ଉଚ୍ଚାଭିଳାଷ ଆର୍ଥିକ କାର୍ଯ୍ୟକ୍ରମ, ଯାହା ବ୍ୟାଙ୍କିଂ ସଞ୍ଚୟ ଜମା ଖାତା ଟଙ୍କା ପଠାଇବା ଟଙ୍କା ଉଠାଇବା ଋଣ ବୀମା ପେନ୍ସନ୍କୁ ନିଶ୍ଚିତ କରେ ଏବଂ ଏଥିରେ ଆପଣଙ୍କୁ 2,00,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ବୀମା ରାଶି ମିଳିପାରିବ। ନମ୍ବର 17 ଏହି ଦିନ ଭିତରେ କୃଷକଙ୍କୁ ମିଳିବ ପିଏମ୍ କିସାନ ଟଙ୍କା। ଖୁବ୍ ଶୀଘ୍ର କୃଷକଙ୍କୁ ମିଳିବ ପିଏମ୍ କିସାନ ସମ୍ମାନନିଧି ଯୋଜନାର 10ମ କିସ୍ତି ଟଙ୍କା। ଏହି ଯୋଜନାରେ ପଞ୍ଜୀକରଣ କରିଥିବା କୃଷକଙ୍କ ଖାତାକୁ ଏ ସ୍କିମ୍ର 10ମ କିସ୍ତି ଟଙ୍କା କ୍ରେଡିଟ୍ ହେବ। ତେବେ କେନ୍ଦ୍ର ସରକାର 15 ଡିସେମ୍ବର ଭିତରେ ଏହି ଟଙ୍କା ପ୍ରଦାନ କରିବା ନେଇ ଅନୁମାନ କରାଯାଉଛି, ଯାହାକି ଦେଶର କୋଟି କୋଟି କୃଷକ 2,000 ଟଙ୍କାର କିସ୍ତିର ଅପେକ୍ଷା କରି ରହିଛନ୍ତି। ଏବଂ କୃଷକ ପାଇଁ କେନ୍ଦ୍ର ସରକାର ଗତ ପ୍ରତିଶତ ପାଣ୍ଠି ଯୋଗାଇ ଦେଉଛନ୍ତି। ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିଲେ ମଧ୍ୟ କୃଷକ ଏବଂ ଭାଗଚାଷୀଙ୍କ ପରିବାରକୁ ସରକାର ପ୍ରତିବର୍ଷ 3ଟି କିସ୍ତିରେ ଏବେ 6,000 ଟଙ୍କା ଦେଉଛନ୍ତି, ଯାହାକି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଥିବା ସରକାରୀ ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ର ଦେଇଛନ୍ତି, ଯାହାକି ଆପଣମାନେ ଚାହିଁଲେ ଏବେ ଏ ନୂଆ ଲିଷ୍ଟ ଆପଣ ପାଇପାରିବେ।